ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ତେବେ 1 ନମ୍ବରର କରେ ଅଛି, ସୌରଜଗତ କହିଲେ କ'ଣ ବୁଝ? ସୂର୍ଯ୍ୟଙ୍କ ଠାରୁ ଉତ୍ପନ୍ନ ହୋଇ ଶୂନ୍ୟରେ ଘୁରି ବୁଲୁଥିବା 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁକୁ ନେଇ ସୂର୍ଯ୍ୟ ସହିତ ଗଠିତ ହୋଇଥିବା ପରିବାରକୁ ସୌରଜଗତ କୁହାଯାଏ। ତାପରେ 1 ନମ୍ବର ଖରେ ରହିଲା, ଦୂରତା କ୍ରମରେ ସୌରଜଗତର ଗ୍ରହଗୁଡ଼ିକର ନାମ ଲେଖ। ଉତ୍ତର ହେଲା, ଦୂରତା କ୍ରମରେ ସୌରଜଗତରେ ଥିବା ଗ୍ରହଗୁଡ଼ିକର ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ତାପରେ ଗରେ ଅଛି, ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ କୁହାଯାଏ? ଉତ୍ତର ହେଲା, ପୃଥିବୀକୁ ଏକ ଅଦ୍ୱିତୀୟ ଗ୍ରହ କୁହାଯାଏ କାରଣ ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ତାପରେ ଏଥିରେ ବାୟୁ, ଜଳ ଓ ଅନ୍ୟାନ୍ୟ ଉପାଦାନ ରହିଥିବାରୁ ଏହା ପୃଷ୍ଠରେ ଜୀବଜଗତର ସୃଷ୍ଟି ହୋଇପାରିଛି ଓ ଏହା ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାମାନଙ୍କର ଆଶ୍ରୟସ୍ଥଳୀ ହୋଇପାରିଛି। ତାପରେ 1 ନମ୍ବର ଘରେ ଅଛି, ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? କାହିଁକି ଦେଖୁ ଆମେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ନା, ଉତ୍ତରରେ ହେଲା, ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ଘୂରିବା ପାଇଁ ଏବଂ ପୃଥିବୀ ଚାରିପାଖରେ ପରିକ୍ରମଣ କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ତେଣୁ ଏହାର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ ହୋଇଥିବାରୁ ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିଥାଉ। 1 ନମ୍ବର ଉଁ ପ୍ରଶ୍ନ ରହିଲା, ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ଉତ୍ତର ହେଲା, ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ହୋଇଛି। ତାପରେ 1 ନମ୍ବର ଚରେ ଅଛି, ଉପଗ୍ରହ କାହାକୁ କୁହାଯାଏ? ଉତ୍ତର ହେଲା, ନିଜସ୍ୱ ଆଲୋକ ନଥିବା, ସ୍ଥିର ଆଲୋକ ଦେଉଥିବା ଯେଉଁ ଜ୍ୟୋତିଷ୍କ ଗୁଡ଼ିକ କୌଣସି ଗ୍ରହ ଚାରିପଟେ ପରିକ୍ରମଣ କରୁଥାନ୍ତି, ସେଗୁଡ଼ିକୁ ଉପଗ୍ରହ କୁହାଯାଏ। ଚନ୍ଦ୍ର ପୃଥିବୀର ଏକ ଉପଗ୍ରହ। 1 ନମ୍ବରର 6 ନମ୍ବରରେ ଥିବା ପ୍ରଶ୍ନ ହେଉଛି, ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବତାରାର ଅବସ୍ଥାନ କିପରି ନିର୍ଣ୍ଣୟ କରିବ? ଉତ୍ତର ହେଲା, ସପ୍ତର୍ଷି ମଣ୍ଡଳ ମଧ୍ୟରୁ ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଯେଉଁ ଉଜ୍ଜ୍ୱଳ ତାରକା ପାଖରେ ପହଞ୍ଚିବ, ତାହା ହିଁ ହେଉଛି ଧ୍ରୁବତାରା। 1 ନମ୍ବର ଜର ପ୍ରଶ୍ନ ହେଉଛି, ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ? ଉତ୍ତର ହେଲା, ଚନ୍ଦ୍ରପୃଷ୍ଠ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶିକୁ ନେଇ ଗଠିତ। 1 ନମ୍ବର ଝ ପ୍ରଶ୍ନ ହେଲା, ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ଉତ୍ତର ହେଲା, ସୌରଜଗତର ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ରହିଥିବା ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ଯେଉଁଗୁଡ଼ିକ ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାନ୍ତି, ସେଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। 1 ନମ୍ବର ନିଅ, ଛାୟାପଥ କହିଲେ କ'ଣ ବୁଝ? ଉତ୍ତର ହେଲା, ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବରେ ରହି ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକ ପଥ ଦେଖାଯାଏ, ଯାହା ଅସଂଖ୍ୟ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ, ତାହାକୁ ଛାୟାପଥ କୁହାଯାଏ। 2 ନମ୍ବର କ, ଉଲ୍କା ଡ୍ୟାସ୍ରେ ଗଠିତ। ଉତ୍ତର ହେଲା, ଧୂମକେତୁର ଭଗ୍ନାବଶେଷ। 2 ନମ୍ବର ଖ ହେଲା, ଆମ ସୌରଜଗତ ଡ୍ୟାସ୍ ଛାୟାପଥରେ ଅବସ୍ଥିତ। ଉତ୍ତର ହେଲା, ଆକାଶ ଗଙ୍ଗା। ଗ ନମ୍ବର, ଦୂରତା ଅନୁସାରେ ଡ୍ୟାସ୍ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ଉତ୍ତର ହେଲା, ବୁଧ। ପୃଥିବୀର ଡ୍ୟାସ୍ଟି ପ୍ରାକୃତିକ ଉପଗ୍ରହ ରହିଛି। ଉତ୍ତର ହେଲା, 1ଟି। ଉଁ ହେଲା, ମହାକାଶ ବିଜ୍ଞାନୀମାନେ ଡ୍ୟାସ୍ ଗ୍ରହକୁ ସୌରଜଗତରୁ ବାଦ୍ ଦେଇ ଦେଇଛନ୍ତି। ଉତ୍ତର ହେଲା, ପ୍ଲୁଟୋ। ଏବେ ଆସିଲା 3 ନମ୍ବର। 3 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବ। ତେବେ 3 ନମ୍ବର କ ଅଛି, ନକ୍ଷତ୍ରମାନଙ୍କର ନିଜର ଆଲୋକ ଓ ଉତ୍ତାପ ରହିଅଛି। ଏଇଟା ହେବ ଠିକ୍। ତାପରେ ଖ ନମ୍ବର, 3 ନମ୍ବର ଖ ଦେଇଛି, ଗ୍ରହମାନଙ୍କର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର। ଏଇଟା ହେବ ଭୁଲ। ଗ ନମ୍ବର ଅଛି, ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରିଥାନ୍ତି। ୟାର ଉତ୍ତର ହେଉଛି ଠିକ୍। ତାପରେ ଘରେ ଅଛି, ୟୁରେନ୍ସ ଗ୍ରହର ପରିକ୍ରମଣ ସମୟ 48 ବର୍ଷ। ଏଇଟା ହେଲା ଉତ୍ତର ଭୁଲ। ଉଁ ନମ୍ବର ହେଲା, କୃତ୍ରିମ ଉପଗ୍ରହ ଗୁଡ଼ିକୁ ପୃଥିବୀ ତଥା ଅନ୍ୟ ଗ୍ରହ ଗୁଡ଼ିକୁ ପରିକ୍ରମଣ କରନ୍ତି। ୟାର ଉତ୍ତର ହେଉଛି ଠିକ୍। 4 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ଯୋଡ଼ା ମଧ୍ୟରେ ପାର୍ଥକ୍ୟ ନିରୂପଣ କର। କରେ ଦେଇଛି ଗ୍ରହ ଓ ନକ୍ଷତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ। ତେବେ ଗ୍ରହ ଆଉ ନକ୍ଷତ୍ର ମଧ୍ୟରେ ପାର୍ଥକ୍ୟ ରହିବ, ଗ୍ରହରେ ଗ୍ରହ ସାଇଡ଼୍ରେ ରହିବ ଗ୍ରହ ଗୁଡ଼ିକର ନିଜର ଆଲୋକ ଓ ଉତ୍ତାପ ନଥାଏ। ନକ୍ଷତ୍ର ସାଇଡ଼୍ରେ ରହିବ ନକ୍ଷତ୍ର ଗୁଡ଼ିକର ନିଜର ଆଲୋକ ଓ ଉତ୍ତାପ ଥାଏ। ଗ୍ରହ ସାଇଡ଼୍ରେ 2 ନମ୍ବର ପଏଣ୍ଟରେ ଆସିବ ଏଗୁଡ଼ିକ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ନକ୍ଷତ୍ରର ସେକେଣ୍ଡ ପଏଣ୍ଟ ଆସିବ ଏଗୁଡ଼ିକର ନିଜର ଆଲୋକ ଥିବାରୁ ସର୍ବଦା ମିଞ୍ଜି ମିଞ୍ଜି ଭାବରେ ଦେଖାଯାଆନ୍ତି। ଗ୍ରହର 3 ନମ୍ବର ପଏଣ୍ଟ ହେବ ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ରହିଥାନ୍ତି। ନକ୍ଷତ୍ରର 3 ନମ୍ବର ପଏଣ୍ଟ ହେବ ନକ୍ଷତ୍ର ଗୁଡ଼ିକ ମଧ୍ୟରେ ସେପରି ନିର୍ଦ୍ଦିଷ୍ଟ ଦୂରତା ନଥାଏ। ତାପରେ 4 ନମ୍ବର ଖ ଆସିଲା ପ୍ରାକୃତିକ ଉପଗ୍ରହ ଓ କୃତ୍ରିମ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ। ତେବେ ପ୍ରାକୃତିକ ଉପଗ୍ରହର ପ୍ରଥମ ପଏଣ୍ଟ ହେବ ପ୍ରାକୃତିକ ଉପଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଉତ୍ପତ୍ତି ହୋଇଥାଏ। କୃତ୍ରିମ ଉପଗ୍ରହର ପ୍ରଥମ ପଏଣ୍ଟ ହେବ କୃତ୍ରିମ ଉପଗ୍ରହ ଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ହୋଇଥାଏ। ପ୍ରାକୃତିକ ଉପଗ୍ରହର ସେକେଣ୍ଡ ପଏଣ୍ଟ ହେବ ଏହି ଉପଗ୍ରହ ଗୁଡ଼ିକ ସର୍ବଦା ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ ଓ ଗ୍ରହ ଚାରିପାଖରେ ପରିକ୍ରମଣ କରିବା ସହ ସୂର୍ଯ୍ୟଙ୍କ ଚାରିପଟେ ଘୂରିଥାନ୍ତି। କୃତ୍ରିମ ଉପଗ୍ରହର ସେକେଣ୍ଡ ପଏଣ୍ଟ ହେବ କୃତ୍ରିମ ଉପଗ୍ରହ ଗୁଡ଼ିକୁ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ରକେଟ୍ ସାହାଯ୍ୟରେ ପ୍ରେରଣ କରାଯାଇ ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷ ପଥରେ ସ୍ଥାପିତ କରାଯାଇଥାଏ। ପ୍ରାକୃତିକ ଉପଗ୍ରହର 3 ନମ୍ବର ପଏଣ୍ଟ ହେଲା ପ୍ରାକୃତିକ ଉପଗ୍ରହ ଗୁଡ଼ିକର ଆବର୍ତ୍ତନ ଓ ପରିକ୍ରମଣ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହୋଇଥାଏ। କୃତ୍ରିମ ଉପଗ୍ରହର 3 ନମ୍ବର ପଏଣ୍ଟ ହେଲା ଏମାନଙ୍କର ନିର୍ଦ୍ଦିଷ୍ଟ ଆବର୍ତ୍ତନ ଓ ପରିକ୍ରମଣ ସମୟ ନଥାଏ। ପ୍ରାକୃତିକ ଉପଗ୍ରହର 4 ନମ୍ବର ପଏଣ୍ଟ ହେଲା ଚନ୍ଦ୍ର ପୃଥିବୀର ଏକ ପ୍ରାକୃତିକ ଉପଗ୍ରହ। କୃତ୍ରିମ ଉପଗ୍ରହର 4 ନମ୍ବର ପଏଣ୍ଟ ହେଲା INC, INSAT, IRS ଇତ୍ୟାଦି କୃତ୍ରିମ ଉପଗ୍ରହ। ତାପରେ 4 ନମ୍ବର ଗରେ ହେଲା ନକ୍ଷତ୍ର ଓ ନିହାରିକା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ। ତେବେ ନକ୍ଷତ୍ରର ପ୍ରଥମ ପଏଣ୍ଟ ହେବ ରାତ୍ରିରେ ମିଞ୍ଜି ମିଞ୍ଜି ଦେଖାଯାଉଥିବା ମହାଜାଗତିକ ପିଣ୍ଡଗୁଡ଼ିକୁ ନକ୍ଷତ୍ର କୁହାଯାଏ। ତାପରେ ନିହାରିକାର ପ୍ରଥମ ପଏଣ୍ଟ ହେବ ନକ୍ଷତ୍ରମାନଙ୍କର ବା ନକ୍ଷତ୍ରପୁଞ୍ଜର ସମଷ୍ଟିକୁ ନିହାରିକା କୁହାଯାଏ। ତାପରେ ନକ୍ଷତ୍ରର ସେକେଣ୍ଡ ପଏଣ୍ଟ ହେବ ସୂର୍ଯ୍ୟ ଏକ ନକ୍ଷତ୍ର। ନିହାରିକାର ସେକେଣ୍ଡ ପଏଣ୍ଟ ହେବ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ।